ହ୍ୟାଲୋ ପିଲାମାନେ, ଆମ ଷ୍ଟାର କିଡ୍ସ ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ଏମିତି ମଜାଦାର ଉପାୟରେ ପାଠ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ଶୀଘ୍ର ପାଇପାରିବ। ପିଲାମାନେ, ତୁମେମାନେ ନିତିଦିନ ଜୀବନରେ ଟଙ୍କା ପଇସାର ବ୍ୟବହାର କରୁଛ। ତୁମେମାନେ ସ୍କୁଲକୁ ବାହାରିଲା ବେଳେ ତୁମ ବାପା କିମ୍ବା ମା ତୁମକୁ କିଛି ଟଙ୍କା ଦେଇଥାନ୍ତି। ସେହି ଟଙ୍କାରେ ତୁମେମାନେ ice cream, chocolate, biscuit, snack ଭଳି ସମସ୍ତ ଜିନିଷ କିଣିଥାଅ। ମୁଁ ବି ତୁମ ପରି ପିଲାବେଳେ ମାଙ୍କ ଠାରୁ ଟଙ୍କା ନେଇ ଖର୍ଚ୍ଚ କରୁଥିଲି। ଆଜି ଆମେ ସେହି ଟଙ୍କା ପଇସା ପରିଚୟ ବିଷୟରେ ଜାଣିବା। ପିଲାମାନେ, ତୁମେ ଜାଣିଥିବ, ଆଗରୁ 5 ପଇସା, 10 ପଇସା, 20 ପଇସା, 25 ପଇସା ଏବଂ 50 ପଇସାର ମୁଦ୍ରା ବ୍ୟବହାର କରାଯାଉଥିଲା। ହେଲେ ବର୍ତ୍ତମାନ ଏହି ସବୁ ମୁଦ୍ରା ଗୁଡ଼ିକର ପ୍ରଚଳନ ଆଉ କରାଯାଉନାହିଁ। ହେଲେ ପଇସାର ହିସାବ ଆମେ ସବୁ କ୍ଷେତ୍ରରେ କରିଥାଉ। ଚକୋଲେଟ୍ କିଣିଲା ବେଳେ, ଘରର ସଉଦାପତ୍ର କିଣିଲା ବେଳେ ଏବଂ ଅନ୍ୟାନ୍ୟ ଜିନିଷ କିଣିଲା ବେଳେ ମଧ୍ୟ ଆମେ ଏହି ପଇସାର ହିସାବ ମଧ୍ୟ କରିଥାଉ। ତେବେ ଆସ, ଆମେ ଏହା ବିଷୟରେ ଅଧିକ ଜାଣିବା। ପିଲାମାନେ, ତୁମେମାନେ ମୋତେ କୁହ, ତୁମ ମା ତୁମକୁ 1 ଟଙ୍କା ଦେଲେ। ତୁମେ ସେହି ଟଙ୍କା ନେଇ ଦୋକାନୀ ପାଖକୁ ଗଲ ଏବଂ ଚକୋଲେଟ୍ ମାଗିଲ। ସେ ଦୋକାନୀ ତୁମକୁ ଦୁଇଟି ଚକୋଲେଟ୍ ଦେଲେ। ତେବେ ତୁମେ ଏବେ କୁହ, ସେ ଚକୋଲେଟ୍ ଗୁଡ଼ିକ କେତେ ପଇସା ଲେଖା ନେଲେ? ଠିକ୍ କହିଛ ପିଲାମାନେ, ସେହି ଦୋକାନୀ ତୁମକୁ 50 ପଇସା ଲେଖା ଦୁଇଟି ଚକୋଲେଟ୍ ଦେଲେ। ଏଥିରୁ ଆମେ କ'ଣ ଜାଣିଲେ ଯେ 1 ଟଙ୍କା ହେଉଛି 100 ପଇସା। ଆମେ 1 ଟଙ୍କାରେ ଦୁଇଟି 50 ପଇସା ପାଇବା। ଏବେ କୁହ, 1 ଟଙ୍କାରେ କେତୋଟି 20 ପଇସା ହେବ? ତୁମେମାନେ ତ ଜାଣିଲ, 100 ପଇସା ହେଉଛି 1 ଟଙ୍କା। ତେବେ 20 ପଇସା ଯୁକ୍ତ 20 ପଇସା ଯୁକ୍ତ 20 ପଇସା ଯୁକ୍ତ 20 ପଇସା ଯୁକ୍ତ 20 ପଇସା ସମାନ 100 ପଇସା। ଏଥିରୁ ଆମେ ଜାଣିଲେ ଯେ ପାଞ୍ଚଟି 20 ପଇସା ହେଲେ ଆମେ 100 ପଇସା ବା 1 ଟଙ୍କା ପାଇବା। କୁହ ପିଲାମାନେ, ସେହିପରି 1 ଟଙ୍କାରେ କେତୋଟି 25 ପଇସା ହେବ? ତେବେ ଆସ ଦେଖିବା। 25 ପଇସା ଯୁକ୍ତ 25 ପଇସା ଯୁକ୍ତ 25 ପଇସା ଯୁକ୍ତ 25 ପଇସା ସମାନ 100 ପଇସା। ଏଠାରେ ଆମେ ଚାରୋଟି 25 ପଇସାକୁ ମିଶାଇଲେ 100 ପଇସା ବା 1 ଟଙ୍କା ପାଇବା। ଏବେ କୁହ ପିଲାମାନେ, 1 ଟଙ୍କାରେ କେତୋଟି 10 ପଇସା ହେବ? ଏବେ ଆସ ଦେଖିବା। 10 ପଇସା ମିଶାଣ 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 10 ପଇସା ସମାନ 100 ପଇସା। ଏଥିରୁ ଆମେ ଜାଣିଲେ, 10ଟି 10 ପଇସା ହେଲେ ଆମେ 100 ପଇସା ବା 1 ଟଙ୍କା ପାଇବା। ପିଲାମାନେ, ଏବେ କୁହ, 1 ଟଙ୍କାରେ କେତୋଟି 5 ପଇସା ହେବ? ତେବେ ଆସ ଦେଖିବା। 5 ପଇସା ମିଶାଣ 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 5 ପଇସା ସମାନ 50 ପଇସା। ତେବେ ଏଥିରୁ ଆମେ ଜାଣିଲେ, 10ଟି 5 ପଇସା ହେଲେ 50 ପଇସା ପାଉଛେ। ସେହିପରି ଆଉ 10ଟି 5 ପଇସାରେ ଆଉ 50 ପଇସା ପାଇବା। ଏହି ଦୁଇଟି 50 ପଇସା ମିଶି 100 ପଇସା ପାଇବା। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ ଯେ 20ଟି 5 ପଇସାରେ ଆମେ 100 ପଇସା ବା 1 ଟଙ୍କା ପାଇବା। ପିଲାମାନେ, ଆଜିର ଏହି ମୁଦ୍ରା ପରିଚୟ ବିଷୟଟି ତୁମମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ।